ହନୁମାନଙ୍କ ଚାଳିଶା ପଢ଼ିବାର ପ୍ରକୃତ ନିୟମ ଏବଂ ହନୁମାନ ଚାଳିଶା ପଢ଼ିଲେ କ'ଣ ସବୁ ହୁଏ, କେତେ ଦିନ ପଢ଼ିବାକୁ ହୁଏ, ଏସବୁ ବିଷୟରେ ଆଜି ଆପଣମାନେ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବାକୁ ପାଇବେ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଏହି ବିଷୟରେ ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆପଣମାନେ ଆଜି ଅନେକ କଥା ଏହି ଭିଡ଼ିଓ ମାଧ୍ୟମରେ ଶିଖିବାକୁ ଜାଣିବାକୁ ପାଇବେ। ହନୁମାନଙ୍କ ଚାଳିଶା କେମିତି ପଢ଼ିବା, କେତେ ଥର ପଢ଼ିବା, କ'ଣ ପାଇଁ ପଢ଼ିବା ଏବଂ କେଉଁ ଦିନ ହନୁମାନ ଚାଳିଶା ପଢ଼ିବା, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭିଡ଼ିଓରେ ଏସବୁ ଜାଣିବା। ତା ସହିତ ଚାଳିଶା ପଢ଼ିବାର ପ୍ରକୃତ ବିଧି କ'ଣ ରହିଛି ତାହା ମଧ୍ୟ ଜାଣିବା। ହନୁମାନଙ୍କ ଚାଳିଶା ଛୋଟ ପିଲାମାନେ, ବୟସ୍କ ଲୋକମାନେ, ନାରୀ ପୁରୁଷ ଉଭୟ ସମସ୍ତେ ପଢ଼ିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଯେଉଁମାନେ ବି ଚାହୁଁଛନ୍ତି ପଢ଼ିବା ପାଇଁ ସମସ୍ତେ ପଢ଼ିପାରିବେ। ଏଥିରେ କିଛି ବି ବାରଣ ନାହିଁ, କାରଣ ବହିରେ ଲେଖା ହେଇଛି, ହନୁମାନ ଚାଳିଶା ବହିରେ ସମସ୍ତେ ପାଠ କରିପାରିବେ। ତାପରେ ଦେଖନ୍ତୁ, ଘରେ ସବୁଦିନ ହନୁମାନଙ୍କ ଚାଳିଶା ପାଠ କଲେ ବିଦ୍ୟା, ବୁଦ୍ଧି, ବଳ, ସାହସ ଏସବୁ ପ୍ରାପ୍ତ ହେବା ସହିତ ମନର ଭୟ ସବୁ ଦୂର ହୋଇଥାଏ ଏବଂ ସବୁ ମନସ୍କାମନା ପୂରଣ ହୋଇଥାଏ। ଯାହା ଆପଣ ଇଚ୍ଛା କରିବେ ତାହା ନିଶ୍ଚୟ ଆପଣଙ୍କୁ ମିଳିଥାଏ। ହନୁମାନଙ୍କ ଚାଳିଶା ଉଭୟ ସକାଳେ ଆଉ ସନ୍ଧ୍ୟାରେ ପାଠ କରିପାରିବେ। ଯେକୌଣସି ସମୟରେ ବି ପାଠ କରିପାରିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ସମୟରେ ଆପଣ ହନୁମାନ ଚାଳିଶା ପାଠ କରିବେ, ପ୍ରତ୍ୟେକ ଦିନ ସେହି ସମୟରେ ହିଁ ପାଠ କରିବେ। ଧରି ନିଅନ୍ତୁ ଆପଣମାନେ ସକାଳେ ସବୁଦିନ ପାଠ କରୁଛନ୍ତି, ତ ପ୍ରତ୍ୟେକ ଦିନ ସକାଳେ ହିଁ ପଢ଼ିବେ। ଯଦି ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟାରେ ପାଠ କରୁଛନ୍ତି, ତାହେଲେ ସନ୍ଧ୍ୟାରେ ହିଁ ହନୁମାନ ଚାଳିଶା ପଢ଼ିବେ। ଗୋଟେ ସମୟରେ ହିଁ ପଢ଼ିବେ। ଠିକ୍ ଅଛି। ହନୁମାନଙ୍କ ଚାଳିଶା ଆପଣ ମଙ୍ଗଳବାର ଏବଂ ଶନିବାରରେ ପଢ଼ିବା ଆରମ୍ଭ କରିବା ଅଧିକ ଶୁଭ ହୋଇଥାଏ। ଆପଣମାନେ ଜାଣିଥିବେ, ଗତକାଲି ତ ଆମର ହନୁମାନଙ୍କର ଜନ୍ମ ଜୟନ୍ତୀ ଥିଲା। ପଣା ସଂକ୍ରାନ୍ତି ଦିନ ମହାବୀର ଜୟନ୍ତୀ ଥିଲା। ତ କିନ୍ତୁ ହନୁମାନଙ୍କର ଚାଳିଶା ଯେଉଁମାନେ ପାଠ କରିବେ, ମଙ୍ଗଳବାରଟି ସବୁଠାରୁ ଶୁଭ ଆଉ ଶନିବାର ବି ଭଲ। ତ ଏଇ ଦୁଇଟି ଦିନରେ ସମସ୍ତେ ପଢ଼ିବା ଆରମ୍ଭ କରିପାରିବେ, କିମ୍ବା ଅନ୍ୟ ଦିନରେ ମଧ୍ୟ ଆପଣମାନେ ଚାଳିଶା ପଢ଼ିବାର ଆରମ୍ଭ କରିପାରିବେ। କିନ୍ତୁ ମଙ୍ଗଳବାର ସବୁଠାରୁ ଶ୍ରେଷ୍ଠ ବାର ହୋଇଥାଏ ହନୁମାନ ଚାଳିଶା ପଢ଼ିବାର ଆରମ୍ଭ କରିବା ପାଇଁ। ଠିକ୍ ଅଛି। ଯେଉଁମାନେ ହନୁମାନଙ୍କ ଚାଳିଶା ପ୍ରତ୍ୟେକ ଦିନ 7 ଥର ପାଠ କରିବେ, ମନ୍ତ୍ର ସିଦ୍ଧ ହେବା ପରେ ସେମାନେ ଯାହା ଚାହିଁବେ ତାହା ନିଶ୍ଚୟ ତାକୁ ମିଳିବ। କାରଣ ବହିରେ ଲେଖା ଅଛି, ହନୁମାନ ଚାଳିଶାରେ ଲେଖା ଅଛି, ଯେ କେହି ବି ପ୍ରତିଦିନ 7 ଥର ପାଠ କରିବ ତାକୁ ଜୀବନର ସବୁ କିଛି ସୁଖ ମିଳିବ, ଯାହା ସେ ନିଜେ ଭାବି ବି ନଥିବ। ଏହା ସତ୍ୟ ଅଟେ। କିନ୍ତୁ କାହାର ଅନିଷ୍ଟ ଆପଣ ଯଦି ଚାହିଁବେ ତାହା ବିଲକୁଲ ବି ମିଳିବ ନାହିଁ। କିନ୍ତୁ ନିଜର ଭଲ ଚାହିଁକି କିଛି ଗୋଟେ ମାଗିଲେ ତାହା ନିଶ୍ଚୟ ପୂରଣ ହେବ। ମୁଁ ଏହା ନିଜେ ଅନୁଭବ କରିଛି, ସେଇଥିପାଇଁ ଆଜି ମୁଁ ମୋର ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିପାରୁଛି। ମୁଁ ନିଜେ ମଧ୍ୟ ଏହାକୁ ଅନୁଭବ କରିଛି ବୋଲି ଆଜି କହୁଛି। ହନୁମାନଙ୍କ ଚାଳିଶା ଆରମ୍ଭ କରିବା ପରଠାରୁ, ଅର୍ଥାତ୍ ସଂକଳ୍ପ ନେବାଠାରୁ ସଂକଳ୍ପ ପୂରଣ ହେବା ପର୍ଯ୍ୟନ୍ତ ଆମିଷ ଆପଣ ଖାଇବେ ନାହିଁ, କି କାହାକୁ ଅପମାନ ଦେବେ ନାହିଁ, କି କଟୁ କଥା କହିବେ ନାହିଁ, କି ମିଛ କହିବେନି। ଏସବୁ ଧ୍ୟାନ ଦେବେ। କାରଣ ଏସବୁ ମାନିବାକୁ ପଡ଼ିବ। ଯେକୌଣସି ବ୍ରତ ହେଉ, ସଂକଳ୍ପ ହେଉ, ଆମେ କିଛି ନିୟମକୁ ମାନିଲେ ଆମର ଯାଇକି ଆମକୁ ସେସବୁ ଫଳ ପ୍ରାପ୍ତି ନିଶ୍ଚୟ ହେବ। କାରଣ ଅସୁର ହେଲେ ବି ସେ ଯଦି କୌଣସି ଦେବତାଙ୍କ ପାଇଁ ସେ ତପସ୍ୟା କରେ କିଛି ବର ମାଗିବା ପାଇଁ ବା ସନ୍ତୁଷ୍ଟ କରିବା ପାଇଁ ଭଗବାନଙ୍କୁ, ତାହେଲେ ସେ ସବୁ ଜିନିଷ ମାନେ, ତାପରେ ଯାଇକି ଭଗବାନ ତାକୁ ସନ୍ତୁଷ୍ଟ ହୋଇକି ବର ଦିଅନ୍ତି। ଠିକ୍ ଅଛି। ତ ଆମେମାନେ ତ ମଣିଷ, ଆମକୁ ଏସବୁ କଥା ମାନିବାକୁ ପଡ଼ିବ। ଯେ ସବୁ ନିୟମ ରହିଛି ତାକୁ ମାନିବାକୁ ପଡ଼ିବ। ଠିକ୍ ଅଛି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, ଆଉ କିଛି ଶିଖିବାକୁ ମିଳୁଛି, ନିହାତି କମେଣ୍ଟରେ ଏପର୍ଯ୍ୟନ୍ତ ଯେଉଁମାନେ ବି ଲେଖି ନାହାନ୍ତି ଜୟ ଶ୍ରୀ ହନୁମାନ ବା ଜୟ ବଜରଙ୍ଗବାଲି, ଯାହା ବି ଆପଣଙ୍କ ଇଚ୍ଛା ହେଉଛି ନିଶ୍ଚୟ ଲେଖିଦିଅନ୍ତୁ କମେଣ୍ଟରେ। ଆପଣଙ୍କର ଇଚ୍ଛା ଯାହା ବି ଅଛି ନିଶ୍ଚୟ ତାହା ପୂରଣ ହେବ। ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍ କରିବାକୁ ବି ଭୁଲିବେ ନାହିଁ। ଦେଖନ୍ତୁ, ହନୁମାନ ଚାଳିଶା ପଢ଼ିବାର ସଂକଳ୍ପ ଯଦି ଚାକିରି ପାଇଁ ହେଉ, ପରିବାର ପାଇଁ ହେଉ, କିମ୍ବା କୌଣସି ଭଲ କାମ ପାଇଁ ହେଉ, କିମ୍ବା କୌଣସି ବିଜନେସ୍ ପାଇଁ ହେଉ, କିଛି ଗୋଟେ କାମ ଆପଣଙ୍କର ହେଇପାରୁନି ସେଇ କାମ ପାଇଁ ହେଉ, ଯଦି ସେଥିପାଇଁ ଆପଣମାନେ ସଂକଳ୍ପ ନେଉଥିବେ ତାହେଲେ ତାହା ନିଶ୍ଚୟ ପୂରଣ ହୋଇଥାଏ। କିନ୍ତୁ କାହାର ଯଦି ଖରାପ ପାଇଁ ଆପଣମାନେ ସଂକଳ୍ପ ନେଉଥିବେ, ଯେ ମୋତେ ସେ ଗାଳି କରନ୍ତି, ମୋତେ ସେ ଲୋକଟି ଭଲ ଲାଗୁନି, ତାର କିଛି ଖରାପ ହେଇଯାଉ, ତାର ଘର ବାଡ଼ି ସବୁ ଚାଲିଯାଉ ବା ତା ନଷ୍ଟ ହେଇଯାଉ, ଏମିତି ଯଦି ଆପଣ ଖରାପ କାହାର ଭାବିକି ସଂକଳ୍ପ ନେବେ, ତାହେଲେ କେବେ ମଧ୍ୟ ତାହା ପୂରଣ ହେବ ନାହିଁ। କୌଣସି ବି ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ଯେତେବେଳେ ଆପଣମାନେ ଭଲ ଚାହିଁବେ ତାହା ନିଶ୍ଚୟ ସେ ଆପଣ ନ ଚାହିଁଲେ ବି ତାହା ପ୍ରଦାନ କରିବେ। ଯଦି କାହାର ଖରାପ ଚାହିଁବେ ତାହା କେବେ ବି ପୂରଣ ହେବ ନାହିଁ, ବରଂ ଓଲଟା ନିଜର ହିଁ ଖରାପ ହୋଇଥାଏ। ସେଇଥିପାଇଁ
ସେଇଥିପାଇଁ ସବୁବେଳେ ଭଲ ପାଇଁ ସଂକଳ୍ପ ନେବା ଉଚିତ। କାହାର ଖରାପ ପାଇଁ କେବେ ବି ଭାବିବା କଥା ନୁହେଁ, କି କୌଣସି ଠାକୁରଙ୍କ ପାଖରେ କେବେ ବି ଏମିତି ପ୍ରାର୍ଥନା କରିବା କଥା ନୁହେଁ, କି ଇଚ୍ଛା ଏମିତି ରଖିବା କଥା ନୁହେଁ। ହନୁମାନଙ୍କ ଚାଳିଶା ପାଠ କରିବା ସମୟରେ ପାଖରେ ହନୁମାନଙ୍କର ଫଟୋ, ମୂର୍ତ୍ତି କିମ୍ବା ପ୍ରତିମା ଯାହା ବି ଆପଣଙ୍କ ପାଖରେ କିଛି ବି ହେଲେ ରଖନ୍ତୁ, ସାମ୍ନାରେ ରହିବା ଦରକାର। କିଛି ଯଦି ନାହିଁ, ଆପଣମାନେ ମୋବାଇଲ ଫୋନରେ ହନୁମାନଙ୍କର ୱାଲପେପର ଲଗାଇ ପାରିବେ। ସ୍କ୍ରିନସଟ୍ ନେଇକି ମଧ୍ୟ ଫଟୋ ଯଦି ଆପଣ ଡାଉନଲୋଡ଼୍ କରିକି ମଧ୍ୟ ପାଖରେ ରଖିପାରିବେ। କିନ୍ତୁ ପଢ଼ିଲା ସମୟରେ ନିହାତି ସାମ୍ନାରେ ହନୁମାନଙ୍କର ଫଟୋଟିଏ ରହିବା ଦରକାର। ଠିକ୍ ଅଛି। ତାପରେ କିଛି ଗୋଟା ଫଳ କିମ୍ବା ମିଠା ଏକ ଥାଳିରେ ଆପଣମାନେ ରଖିପାରିବେ, କାରଣ ହନୁମାନଙ୍କୁ ଗୋଟା ଫଳ ଅଧିକ ପ୍ରିୟ, ଆଉ ମିଠା ମଧ୍ୟ ଖାଇବାକୁ ଅଧିକ ପ୍ରିୟ। ସେଥିପାଇଁ ମିଠା ଆଉ ଗୋଟା ଫଳ ଆପଣମାନେ ଭୋଗ ଲଗାଇ ପାରିବେ, କାରଣ ହନୁମାନଙ୍କୁ ଫଳ ମିଠା ଅଧିକ ପ୍ରିୟ ହୋଇଥାଏ। ତା ସହିତ ପାଖରେ ଏକ ପିତ୍ତଳ କଳସ କିମ୍ବା ପିତ୍ତଳ ଗ୍ଲାସରେ ଆପଣମାନେ ପାଣିକୁ ଫୁଲ୍ କରିକି ସେଠି ପାଖରେ ରଖିବେ, ଯେଉଁଠି ହନୁମାନ ଚାଳିଶା ପାଠ କରିବେ ସେଠି ପାଖରେ ରଖିବେ। ଆଉ ଦୀପଟିଏ ଯଦି ଜାଳିପାରିବେ ତାଠୁ ଆହୁରି ଭଲ। ତାପରେ ସଂକଳ୍ପ ଆପଣମାନେ ନିଅନ୍ତୁ ଯେ ପ୍ରଭୁ ମୋର ନାମ ହେଉଛି ଅମକ, ମୋ ନାମ ଯାହା, ମୋ ନାମ ପୂଜା କି ଶୁଭ କି କ'ଣ, ତ ନିହାତି ସେଇଟା କହିବେ ଯାହା ଆପଣଙ୍କ ନାଁ ଅଛି। ତାପରେ କହିବେ ମୁଁ ଆଜି ସଂକଳ୍ପ ନେଇକି ମୋର ବ୍ରତକୁ ଆରମ୍ଭ କରୁଛି, ମୋର ସଂକଳ୍ପ ପୂରଣ ହେବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଏତିକି କହି ସଂକଳ୍ପ ନେବା ଉଚିତ ଏବଂ ମୋ ସଂକଳ୍ପ ପୂରଣ ହେବା ପର୍ଯ୍ୟନ୍ତ ମୋ ସାଥିରେ ରୁହନ୍ତୁ। ବାସ୍ ଏତିକି ପ୍ରାର୍ଥନା କରିକି ଆପଣମାନେ ସଂକଳ୍ପ ନେବେ। ତାପରେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣମାନେ ପାଠ କଲେ କ'ଣ ହେବ ନା, ଚାକିରି ହେଉନଥିଲେ ଚାକିରି ହେବ, ଯେଉଁ କାମ ହେଉନଥିବ ତାହା ନିଶ୍ଚୟ ପୂରଣ ହେବ। ଏହା 100% ସତ୍ୟ ଅଟେ। ମୁଁ ଏହାକୁ ନିଜେ ଅନୁଭବ କରିସାରିଛି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କହୁଛି। ମନେ ରଖନ୍ତୁ, ନାଲି ରଙ୍ଗର ଆସନ ପକାଇକି ସବୁବେଳେ ହନୁମାନଙ୍କ ଚାଳିଶା ପଢ଼ିବା ଉଚିତ। ତା ସହିତ ଯେକୌଣସି ବି ପୂଜା ପାଠ ହେଉ, ପୁରାଣ ଶାସ୍ତ୍ର ପଢ଼ିବା ହେଉ, ଆପଣମାନେ ସେ ସମୟରେ କେବେ ତଳେ ବସିକି ପୁରାଣ ଶାସ୍ତ୍ର ପଢ଼ିବେନି କି ପୂଜା କରିବେନି, ସବୁବେଳେ ଗୋଟେ ଆସନରେ ବସିକି ପାଠ କରିବେ। ଠିକ୍ ଅଛି। ଏହା ଉଚିତ ନିୟମ। ଏବଂ ଆଉ ହନୁମାନ ଚାଳିଶା ପଢ଼ିବା ସମୟରେ ନାଲି ରଙ୍ଗର ଆସନ ପକାଇ ବସିଲେ ଏହା ଭଲ। ହନୁମାନଙ୍କ ଚାଳିଶା ପାଠ କରିସାରିବା ପରେ ଆପଣ ସେହି କଳସ ପାଣିକୁ ନିଜେ ପିଇପାରିବେ, କିମ୍ବା ଯାହାର ବିମାରୀ ହୋଇଥିବ ତାଙ୍କୁ ମଧ୍ୟ କଳସର ପାଣି ପିଇବାକୁ ଦେଇପାରିବେ। ଯଦି ଆପଣମାନେ ପାଣି ପିଇ ପାରୁନାହାନ୍ତି ବା କାହାକୁ ଯଦି ବିମାର ଲୋକକୁ ଦେଇପାରୁନାହାନ୍ତି, ତାହେଲେ କ'ଣ ହେବ ନା, ଆପଣମାନେ କୌଣସି ଗଛରେ ପକାଇ ପାରିବେ, କିନ୍ତୁ ବାହାରେ ଏମିତି ଫିଙ୍ଗିବେ ନାହିଁ ଯେଉଁଠିକି କେହି ତାକୁ କୁଦିଦେବେ। ଠିକ୍ ଅଛି। କିନ୍ତୁ ଯଦି ଆପଣମାନେ ବିମାରୀ ହେଉଥିବା ଲୋକକୁ ସେଇ ପାଣି ଦେବେ, ଦେଖିବେ ତାଙ୍କ ଧୀରେ ଧୀରେ ବିମାରୀ ଠିକ୍ ହେଇଯିବ। ଆପଣମାନେ ଗୋଟିଏ ଦିନରେ 3 ଥର, 7 ଥର କିମ୍ବା 11 ଥର ପାଠ କରିପାରିବେ ହନୁମାନ ଚାଳିଶା, କିମ୍ବା ତାଠାରୁ ଅଧିକ ଥର, ଯେମିତିକି 21 ଥର, 45 ଥର କିମ୍ବା 90 ଥର ମଧ୍ୟ ଆପଣମାନେ ହନୁମାନଙ୍କ ଚାଳିଶା ପାଠ କରିପାରିବେ। କିନ୍ତୁ ବିଧି ହେଉଛି ପ୍ରତ୍ୟେକ ଦିନ 3 ଥର ହେଉ, 7 ଥର ହେଉ, 11 ଥର ହେଉ, ଆପଣମାନେ ପାଠ କଲେ ଭଲ। ସ୍ନାନ ସାରିବା ପରେ ହଳଦିଆ ରଙ୍ଗର ଯୋଡ଼ କିମ୍ବା ଲୁଗା ପିନ୍ଧିବା, କିମ୍ବା ଶୁଦ୍ଧ ପରିଷ୍କାର ଲୁଗା, ଧୁଆ ଲୁଗା ପିନ୍ଧିବା, ଯେଉଁଥିରେ ଆମେ ଖାଇନଥିବା, ଝାଡ଼ା ପରିସ୍ରା କିଛି ଯାଇନଥିବା, ସେମିତି ଏକ ଭଲ ଲୁଗା, ଧୁଆ ଲୁଗା ସେମିତି ପିନ୍ଧିକି ତାପରେ ଆମେ ଚାଳିଶା ପଢ଼ିବା ଭଲ। କିନ୍ତୁ ହଳଦିଆ ରଙ୍ଗର ଲୁଗା ହେଉ, କମଳା ରଙ୍ଗର ଲୁଗା ପିନ୍ଧିଲେ ଆହୁରି ଭଲ। ନାରୀମାନେ ସିନ୍ଦୁର ଲଗାଇ ଦେବେ ନାହିଁ କି ସ୍ନାନ କରାଇ ଦେବେ ନାହିଁ ବୋଲି କୁହାଯାଏ ହନୁମାନଙ୍କୁ। କିନ୍ତୁ ଆପଣ ହନୁମାନଙ୍କୁ ଭାଇ ରୂପରେ ପୂଜା କରିପାରିବେ। ସିଏ ଆପଣଙ୍କ ଭାଇ ଏହା ଭାବିକି ଯଦି ପୂଜା କରିବେ, ତାହେଲେ ଆପଣ ତାଙ୍କୁ ସ୍ନାନ କରିପାରିବେ ଭଉଣୀ ହିସାବରେ, ଆଉ ସିନ୍ଦୁର ମଧ୍ୟ ଲଗାଇ ପାରିବେ। ଏଥିରେ କିଛି ଅସୁବିଧା ହେବନି। ଏବଂ ମାସିକ ଧର୍ମ ସମୟରେ ଚାଳିଶା ପଢ଼ିବା କିମ୍ବା ହନୁମାନଙ୍କ ପୂଜା କରିବା କିମ୍ବା ପୂଜା ଘରେ ବସିବା ଏସବୁ ଉଚିତ ନୁହେଁ। ଏସବୁ ଧ୍ୟାନ ଦେବା ସମସ୍ତଙ୍କୁ ଜରୁରୀ ହୋଇଥାଏ। ପ୍ରତ୍ୟେକ ଦିନ ଯେଉଁମାନେ ହନୁମାନଙ୍କ ଚାଳିଶା ପାଠ କରିଥାନ୍ତି, ତାଙ୍କୁ ବିଦ୍ୟା, ବୁଦ୍ଧି, ବଳ, ସାହସ ସବୁ ମିଳେ, ଆଉ ମନର ସବୁ ଭୟ ମଧ୍ୟ ଦୂର ହୋଇଯାଏ। ଯଦି ସଂକଳ୍ପ ଆପଣ ନେବା ମଝିରେ ବାରମ୍ବାର କିଛି ନା କିଛି ଅଘଟଣ ଘଟୁଥାଏ, କିଛି ନା କିଛି କାରଣ ପାଇଁ, ଧରି ନିଅନ୍ତୁ ପାଠ ଆପଣ କରୁଛନ୍ତି ହନୁମାନ ଚାଳିଶା, କିଏ ମଝିରେ ଆପଣଙ୍କୁ ଡାକି ଦେଉଛନ୍ତି, କିଛି ଗୋଟେ ହେଇଯାଉଛି, କିମ୍ବା ଆପଣ 2 ଦିନ ସଂକଳ୍ପ ମାନେ ପୂରଣ କଲେ, ପଢ଼ିଲେ, ଆଉ ବାକି 2 ଦିନ ଆଉ ପଢ଼ି ପାରିଲେନି, ଏମିତି ଯଦି ଆପଣଙ୍କର ବାରମ୍ବାର ହେଉଛି, ଅସୁବିଧା ହେଉଛି, ସଂକଳ୍ପ ଭାଙ୍ଗି ଯାଉଛି, ପୁରା ହେଉନି, ତାହେଲେ ଆପଣମାନେ ଜାଣିଦେବେ ଯେ ହନୁମାନ ଆପଣଙ୍କର ପୂଜାକୁ ସ୍ୱୀକାର କଲେ ନାହିଁ, କରୁନାହାନ୍ତି କିଛି ବି କାରଣ ପାଇଁ। ସେଥିପାଇଁ ଏମିତି ହେଉଛି। ଆମେ କିଛି ନା କିଛି ଭୁଲ କରିଛନ୍ତି, ଯେଉଁଥିପାଇଁ ଏମିତି ହୋଇଥାଏ, କିମ୍ବା କାହା ମନରେ କିଛି କଷ୍ଟ ଦେଇଛନ୍ତି, କୌଣସି ବୈଷ୍ଣବଙ୍କ ମନରେ କଷ୍ଟ ଦେଇଛନ୍ତି, ସେଥିପାଇଁ ଆମ ସହିତ ଏମିତି ହେଉଛି। ତେଣୁ ଭଗବାନ ହନୁମାନଙ୍କୁ ଆପଣମାନେ ସାଙ୍ଗେ ସାଙ୍ଗେ କ୍ଷମା ପ୍ରାର୍ଥନା କରିକି ପୁଣି ଥରେ ଆଉ ଥରେ ନୂଆ ସଂକଳ୍ପକୁ ଆପଣମାନେ ଆରମ୍ଭ କରିଦେବା ଉଚିତ। ଆଉ ସେ
जेहेतु संकल्प भांगी जाऊँगी आपण मैंने क्षमा प्रार्थना करेंगे आउ सेठार किसी भूल करेंगे ना बोली संकल्प नहीं कि क्षमा मागिकी आउ थे संकल्प करेंगे। ठीक अच्छे आपड़ जिते बड़े हनुमान चालीसा पढ़ुं से बही देखिकी पढ़ु एमती गले अन्यमनस्क बहुत कम हम माने जदि बही न देखिकी आप भावे मुझे मन रखी मुझे गायबी आम जेहेतु संसार में रोच गृहस्थ आश्रम रोच आमको बहुत प्रकार चिंता भावना आसे काली से ड्रेसटा पिंधि काली सी सेटा करथिला आज रोषे कौन हम एमती मन को बहुत सारा माने भावना आसी जाए। तो जदि बही देखिकी पढ़े हुए तो आपणकर अन्यमनस्कता किसी मात्रा कमिजिव आपणकर ध्यान संपूर्ण भाव में हनुमान चालीसा पर रहिबो। थरे हनुमान चालीसा पढ़िकी देखंतु मनरु सब डर भय दूरे जीव 11 दिन करंतु आपण मन निजे जानि परिबे सबुदिन पाठ कले जीवन में एमिति परिवर्तन आसीबो जे आपण निजे मध्य चिंता करि परिबे नाही किंतु मनरे बस भक्ति थिबा दरकार भगवान को प्रति मन थिबा दरकार तांको ना सब बेले आपण माने नउथिबा दरकार। हनुमान जेते बेले आपण संकल्प नेबे भगवान को नाम हो किंबा आपण जानिथिबे जे हनुमान को सब बेले राम को नाम सुनिबा को बहुत भल लागे आपण माने राम राम मध्य कहि परिबे कहिले तांको जल्दी आपण मैंने प्रसन्न करें। मो सह एमती होती से मोर अनुभूति को आज आपण मान सहित प्रकाश करें। हनुमान चालीसा पढ़ुवा लोक मैंने आमिष भोजन करने वर्जित अटे जदि आमिष को संकल्प समय छाड़ ना ताले चालीसा पढ़वर किसी फलप्राप्ति हो न थाए आम एपटे चालीसा पढ़ुवा सेपटे गोटे जीव को हत्या कर खाऊा तो कौन भी कम केमती सफल हम आमको गोटे व्रत रखा गोटे संकल्प रखा किछिटा नियम मानवा पड़ो। तुलसीदास को मोगल राजा बंदी करथिबा अवस्था जेल भितर पवित्र हनुमान चालीसा को से लिखिथिले। तुलसीदास महान संत थिले से तांको भक्ति बल श्री राम को दर्शन मध्य करथिले। तुलसीदास जहाँ कहती सब सत्य ही कहती चालीसा जहाँ भी किसी लिखा जाइए सब सत्य ही अटे केबे मिथ्या नुहे। जो मानकर बीमारी होउथबो से माने शुद्ध मन रे हनुमान चालीसा अभिमंत्रित पानी को पीदेले तांको रोग संगे संगे ठीक हो जिवो बस मन रे विश्वास थिबा दरकार। 11 दिन कि 21 दिन संकल्प नहीं हनुमान को निजर मनस्कामना जणाई प्रत्येक दिन 7 थर पाठ करने द्वारा मनस्कामना पूर्ण होगा सहित आप जहाँ इच्छा करेंगे ताहा निश्चय आपण मानक मिल। संकल्प पूर्ण होबार शेष दिन में आपण मैंने हनुमान को भोग लगे पूजा करने आवश्यक। छोट पिला भोग आपण मैंने से भोग को बांटी पारे प्रसाद लगे माने भोग लगे सारा पर आपण मैंने सही भोग को अलग पिला दे पारे। घरर मुख्य द्वार पाखे पंचमुखी हनुमान को फोटो निश्चय लगातु यह कले नेगेटिव एनर्जी खराब नजर यह घर को रक्षा करें। आपण मैंने समस्ते शेष पर्यंत भिडियोटी देखि जो मैंने भी देखी आपण मानक अनेक अनेक धन्यवाद जहाँ आपण मैंने भिडियोटी धैर्य सहित देखी एवं जदि भी भिडियोटी भल लगी तो कमेंट रे निहाती जय बजरंग बाली लिखिपारे जय श्री राम लिखिपारे आपण मनरू जहाँ इच्छा हो लिखिपारे एवं जदि पसंद आसती भिडियोटी किसी शिखा मिली निहाती भिडियो गोटे छोटे लाइक करेंगे। आ हाँ एमती शिक्षण वीडियो जदि आपण मैंने प्रत्येक दिन पाइबा चाहूँगी ताले आम चैनल को निश्चय सब्सक्राइब करदे। आज एति रही जय जगन्नाथ धन्यवाद।